ପେସାରେ ସେ ଜଣେ ଅଟୋ ଚାଳକ ଆଉ ନିଶା ତାଙ୍କର ସମାଜସେବା ଦୀର୍ଘ ଦିନ ହେଲାଣି ସେ ନିଜକୁ ସମାଜସେବାରେ ନିୟୋଜିତ କରି ଆସିଛନ୍ତି ତାଙ୍କର ଏହି ସେବା ମନୋବୃତ୍ତି ଆଜି ତାଙ୍କୁ ଲୋକ ପ୍ରତିନିଧି କରିଦେଇଛି କେନ୍ଦ୍ରାପଡ଼ା ବ୍ଲକର କୁତରଙ୍ଗ ପଞ୍ଚାୟତର ସରପଞ୍ଚ ବିଜୟ ହୋଇଛନ୍ତି ଏ ହେଉଛନ୍ତି କୁତରଙ୍ଗ ପଞ୍ଚାୟତ ବିଲମ୍ବଗୁଆଡ଼ି ଗାଁର ଚିର ରଞ୍ଜନ ଜେନା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ତିନ ଚାକିରି ବାକିରି ପଛରେ ନ ଗୋଡ଼ାଇ ନିଜ ଗୋଡ଼ରେ ଠିଆ ହେବାକୁ ଏକ ଅଟୋ କିଣି ଅଟୋ ଚଳାନ୍ତି ଅଟୋ ଚାଳନାରୁ ଯାହା ମିଳେ ସେଥିରେ ପରିବାର ଚଳେ ଯାହା ବଳକା ହୁଏ ସେ ପଞ୍ଚାୟତର ଗରିବ ଗୁରୁବାମାନଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତି ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ବଢ଼ି ବଢ଼ି ଚାଲିଥିଲା ଏଥର ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ଲୋକମାନେ ତାଙ୍କୁ ପଞ୍ଚାୟତର ପ୍ରତିନିଧି କରିବା ପାଇଁ ମନସ୍ଥ କରି ସରପଞ୍ଚରେ ଲଢ଼ିବାକୁ ବାଧ୍ୟ କରିଥିଲେ ଚିରରଞ୍ଜନ ସରପଞ୍ଚ ପଦବୀ ପାଇଁ ଲଢ଼ି କୁତରଙ୍ଗ ପଞ୍ଚାୟତର ସରପଞ୍ଚ ହୋଇଛନ୍ତି ତାଙ୍କ ବିରୋଧରେ ଲଢ଼ୁଥିବା ପ୍ରାର୍ଥୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପରାଜିତ ହୋଇଛନ୍ତି ଚିରରଞ୍ଜନଙ୍କ କହିବା କଥା କି ଟଙ୍କାରେ ସଉଦା କିଣାଯାଏ ଆଉ ମନକୁ ନୁହେଁ ଲୋକମାନଙ୍କର ଭଲ ପାଇବା ତାଙ୍କୁ ବିନା ଖର୍ଚ୍ଚରେ ବିଜୟୀ କରିଛି ଆଉ ଏହି ପାଞ୍ଚ ବର୍ଷ ସେ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇ ରହିବେ ବୋଲି କହିଛନ୍ତି ଆଜ୍ଞା ଆମ ଘରଟା କୁତରଙ୍ଗ ପଞ୍ଚାୟତ ବିଲମ୍ବଗୁଆଡ଼ି ମୋ ନାଁ ଚିରରଞ୍ଜନ ଜେନା ମୋର ପ୍ରଫେସନ୍ ମୁଁ ଅଟୋ ଚଲାଏ ଆଉ ବିଗତ 10 ବର୍ଷ ପୂର୍ବରୁ ମୁଁ ଇଲେକ୍ସନ୍ରେ ଷ୍ଟାଣ୍ଡ କରିଥିଲି 52 ଖଣ୍ଡ ଭୋଟ୍ରେ ହାରିଯାଇଥିଲି ଏଥର ପୁଣି ହେଇକି 218 ଖଣ୍ଡ ଭୋଟ୍ରେ 218 ଖଣ୍ଡ ବ୍ୟବଧାନରେ ବିଜୟ ହେଇଛି ଲୋକମାନଙ୍କର ଭଲ ପାଇବା ଆଜ୍ଞା ମୋ କତିରେ ରହିଲା ସେଠି ଲୋକ ପଇସା ଦେଇଗଲେ ଆଜ୍ଞା ଲୋକମାନଙ୍କର ଜିନିଷ କିଣାଯାଇପାରେ ଲୋକମାନଙ୍କ ମନକୁ ନୁହେଁ ବହୁତ କିଛି ତ ଲକ୍ଷ୍ୟ ରଖିଛି ଯେ ସେ ଆମର କେଉଁଠି ପୋଲ ନାହିଁ କେଉଁଠି ରାସ୍ତା ନାହିଁ ଏପରି ବହୁତ କିଛି ଅଛି ଯେଉଁଟାକି ମୋର ଲକ୍ଷ୍ୟ ଅଛି ତାକୁ ଇଏ କରିବି